ନାଥ ନନା, ତମେ ଯେତେବେଳେ ଏ ଚିଠି ପଢ଼ିବ ସେତେବେଳେ ଆଉ ମୁଁ ତୁମ ପାଖରେ ନଥିବି। ଜୀବନଟା ସାରା ମୁଁ ତୁମକୁ କେତେ ଦହଗଞ୍ଜ କଲିଟି, କେତେ ଅପମାନ ପାଇଲ, କେତେ ହୀନ ହେଲ ତୁମେ ମୋରି ପାଇଁ। ଅମଡ଼ା ବାଟରେ ମାଡ଼ି ଯାଇଥିବା ସେ ଗୋଟେ ଖିଆଲି ନାୟିକା, ମଲା ଜହ୍ନରେ ଜୀବନର ହସ ଭରିଥିବା ସେ ଗୋଟେ ସୁନ୍ଦରୀ ଝରଣା। ଓଡ଼ିଆ ସିନେମାକୁ ଅଦିନ ମେଘର ଭେଟି ଦେଇଥିବା ସେ ଜଣେ ଅନନ୍ୟ ଅଭିନେତ୍ରୀ, ନାଁ କହିବା ଆଗରୁ ଘରମୁଣିର ସ୍ୱର ହିଁ ଯଥେଷ୍ଟ ତାଙ୍କର ପରିଚୟ ପାଇଁ। ଝୁମୁ ଅପା, ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଦ୍ୱିତୀୟ ଅଭିନେତ୍ରୀ ଝରଣା ଆଉ ନାହାନ୍ତି ସତ, କିନ୍ତୁ ସେ ଛାଡ଼ି ଯାଇଥିବା ପଦଚିହ୍ନ ହିଁ କହୁଛି ଓଡ଼ିଆ ସିନେମା ପାଇଁ ତାଙ୍କ ଅବଦାନର କଥା। ରାଜ୍ୟରେ ଅଭିନେତ୍ରୀ ସଙ୍କଟ ବେଳେ ମୁହଁରେ ରଙ୍ଗ ମାଖି ରକ୍ଷଣଶୀଳତାର ସମସ୍ତ ପ୍ରାଚୀର ଭାଙ୍ଗିଥିଲେ ସିଏ। ନିଜ ନିଖୁଣ ଅଭିନୟକୁ ଭେଟି ଦେଇ ରାଜ୍ୟରେ ଗୋଟିଏ ନୂଆ ପରମ୍ପରାର ଅୟମାରମ୍ଭ କରିଥିଲେ। ଆଜି ତାଙ୍କ ଆବର୍ତ୍ତମାନରେ ଏକ ବିରାଟ ଶୂନ୍ୟସ୍ଥାନ। ମୃତ ପ୍ରାୟ ଓଡ଼ିଆ ସିନେମାରେ ମୌଳିକ ଧାରାର ପ୍ରତ୍ୟାବର୍ତ୍ତନ ବେଳ, ଆଉ ଏତିକି ବେଳେ ସେ ଦିବଙ୍ଗତ ହୋଇଯିବା ବଡ଼ ଦୁଃଖଦ। ଝୁରୁଛି ଆକାଶବାଣୀ, ଝୁରୁଛି ଦୂରଦର୍ଶନ। କଟକରେ ଦୂରଦର୍ଶନ କେନ୍ଦ୍ର ଥିବାବେଳେ ସେ ଥିଲେ ଏହାର ସହକାରୀ କାର୍ଯ୍ୟ ନିର୍ଦ୍ଦେଶିକା। ଆକାଶବାଣୀ କଟକରୁ ପ୍ରସାରିତ ରେଡିଓର ଚିରପରିଚିତ କାର୍ଯ୍ୟକ୍ରମ ଘରମଣିର ସେ ହିଁ ସୂତ୍ରଧାର। ରେଡିଓ, ଟିଭି, ଚଳଚ୍ଚିତ୍ର ସବୁଥିରେ ତାଙ୍କର ଗଭୀର ପଦପାତର ଛାପ। ନବଜନ୍ମ, ଅଦିନ ମେଘ, ସମୟ ବଡ଼ ବଳବାନ, ହିସାବ ନିକାଶ ଆଉ ଲାଲପାନ ବିବିରେ ତାଙ୍କ ଅଭିନୟର ଛିଟା ଆଜି ବି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରେ। ପାହାଡ଼ କୂଳର କୁଳୁକୁଳୁ ଝରଣାଟିଏ ପରି ଆମ ସିନେମାର ଧାରାରେ ବହିଯାଉଥିବା ଝରଣାଙ୍କ ଆଜି ରଙ୍ଗମୟ ଯାତ୍ରାର ଅନ୍ତ ଘଟିଛି। ମାତ୍ର 82 ବସନ୍ତକୁ ଅତିକ୍ରମ କରିବା ପରେ ଏ ଝରଣା ନଦୀରେ ମିଶିଛି। ଜୀବନ ନାଟକରେ ଯବନିକା ପକାଇ ଚିରଦିନ ପାଇଁ ପ୍ୟାକ୍ଅପ୍ କରିଛନ୍ତି ଝରଣା ଦାସ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।